ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ବନାଉଛି ମିଠା ଡାଲି ଏବଂ ମିକ୍ସ ପନିରରେ। ତ ମିଠା ଡାଲି ବନାଇବା ପାଇଁ ମୁଁ ପ୍ରଥମେ ଡାଲିକୁ ଧୋଇ ତାକୁ ସିଝେଇକି ରଖିଦେବି। ତ ଏବେ ତେଲ ଗରମ କରି ତା ଦେହରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆଉ ହେଙ୍ଗୁ, ଟମାଟୋ, ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇଲି। ତାପରେ ଏପଟେ ସିଝେଇକି ରଖିଥିବା ଡାଲିକୁ ତା ଦେହରେ ପକାଇଲି। ତାପରେ ହାଲକା କିଛି ଚିନି ଆଉ ଧନିଆ ପତ୍ର ପକାଇ ତାକୁ ଟିକେ ମିକ୍ସ କରିଦେବା। ଡାଲି ହେଇଗଲା ରେଡ଼ି। ମିକ୍ସ ପନିର ବନାଇବା ପାଇଁ ମୁଁ ପରିବାକୁ ଧୁଆ ଧୁଇ କରି କାଟି କୁଟି ରଖିଦେଇଥିଲି। ପନିରକୁ ବି କାଟି। ପନିର ଆଉ ପରିବାକୁ କାଟିବା ପୂର୍ବରୁ ମୁଁ କିଛି ଚାରୁମଗଜ ଆଉ କାଜୁକୁ ବତୁରେଇକି ରଖିଥିଲି, ଆଉ ଟମାଟୋ ବି କାଟିକି ରଖିଥିଲି। ତ ଏବେ ମସଲାକୁ ବି ପ୍ରସ୍ତୁତ କରିଦେବା। ଅଦା, ତେଜପତ୍ର, ଜିରା, ଧନିଆ ଏସବୁକୁ ମୁଁ ବାଟିକି ରଖିଦେଇଥିଲି। ତ ଏବେ ତେଲ ବି ତାତିଗଲାଣି, ପରିବାକୁ ପକାଇବା। ପରିବା ବି ହେଇ ଆସିଲାଣି, ଏବେ ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। କୋବିକୁ ବି ପକାଇଦେବା। କୋବି ବି ହେଇଗଲାଣି, କୋବିକୁ ବି ଗୋଟେ ଜାଗାକୁ କାଢ଼ିବା। ଏବେ ପନିରକୁ ବି ପକାଇବା। ପନିର ବି ହେଇଗଲାଣି, ପନିରକୁ ବି କାଢ଼ିଦେବା ଜାଗାକୁ। ଏବେ ମୁଁ ଯେଉଁ ବତୁରେଇକି ରଖିଥିଲି କାଜୁ, ଚାରୁମଗଜ, ତାକୁ ବାଟିଦେଲି। ଏବେ ଟମାଟୋକୁ ବି ବାଟିଦେଲି। ସବୁ ମସଲାକୁ ଅଲଗା ଅଲଗା କରିକି ରଖିଦେଇଛି। ତେଲରେ ଚିନି ଗରମ କରିକି ବାଟିକି ରଖିଦେବା ଅଦାକୁ ପକାଇଲି। ଏବେ ତା ଦେହରେ ଟମାଟୋକୁ ବାଟିକି ରଖିଦେବା ଟମାଟୋକୁ ପକାଇଲି। ତା ଦେହରେ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଆଉ କରି ପାଉଡ଼ରକୁ ପକାଇ ତାକୁ ଭଲସେ ମିକ୍ସ କରିଦେଲି। ସେଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ଆଡ଼୍ କଲି। ଏସବୁ ମସଲାକୁ ମିକ୍ସ କଲା ପରେ ମୁଁ ଏଥିରେ କିଛି ହାଲକା ଲୁଣ ଆଉ ବାଟିକି ରଖିଥିବା ଚାରୁମଗଜକୁ ପକାଇଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେଲି। ସେଇ ମସଲାରେ ମୁଁ ଏବେ ଛାଣିକି ରଖିଥିବା ପରିବା ଆଉ ପନିରକୁ ପକାଇ ତାକୁ ଭଲ ଭାବରେ ମିକ୍ସ କରିକି ଏବେ ମୁଁ ତା ଦେହରେ ପାଣିକୁ ଦେଇଦେଉଛି। ପାଣି ଦେଇକି ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଏବେ ମିକ୍ସ ପନିର ତ ରେଡ଼ି ହେଇଗଲାଣି। ଏବେ ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇଦେବା। ହେଇଗଲା ମିକ୍ସ ପନିର ରେଡ଼ି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ମିକ୍ସ ପନିର ହେଇଗଲା ରେଡ଼ି। ଆଜି ବାହୁଡ଼ାରେ ସ୍ପେଶାଲ ଖାଦ୍ୟ ଅରୁଆ ଭାତ, ଡାଲି ଆଉ ମିକ୍ସ ପନିର।